ବାଡ଼ିରେ ଯେହେତୁ ଏତେ ସାରା ଫଳମୂଳ ସବୁ ହେଉଛି ଏକା ତ ଘରେ ସମସ୍ତେ ଖାଇକି ସାରିବା ପସିବୁଲ୍ ହେଉନି, ସେଥିପାଇଁ ଏମିତି ରାସ୍ତା ପାଖରେ ସବୁ ରଖିଦେଲେ ତାର ଲୋକ ବାଟ ଗଲା ଲୋକ ହିଁ ସବୁ ନେଇଯାଆନ୍ତି, ବିକ୍ରି କରିକି କୁଆଡ଼େ ନେବା ପାଇଁ ବି ପଡ଼େନି। ସେଥିପାଇଁ ଆମେ ମିଲନ ବାବୁ ମୁଁ ଟିକେ ବସିକି ଏମିତି ମଜାକରେ ଭିଡ଼ିଓ ଟିକେ ବନେଇଦେଲୁ। ଆଉ ତାପରେ ମୋ ଇସ୍ୟୁ ବି ଦେଖନ୍ତୁ ରାସ୍ତା ପାଇଯାଇଛି, ଟାଉନରେ ତ ଏମିତି ରାସ୍ତାରେ ଚାଲିବାର ସେ ସୁଯୋଗ ପାଏନି, ଗାଁ ରାସ୍ତା ଯେହେତୁ ସେ ହାତ ଧରିବନି, ଏକା ହିଁ ଚାଲିବା ପାଇଁ ସେ ଚାହୁଁଛି। ଆଉ ଏଇଟା ତାର ବହୁତ ହି ମଜା ଆସୁଛି ତାକୁ। ଆଉ ସେଥିପାଇଁ ତାକୁ ଆମେ ଏମିତି ଚଲେଇଦେଲୁ, ଆମର କିଛି ଫଟୋ ସୁଟ୍ ବି ହେଇଗଲା, ଫଳ ବି ସବୁ ବିକ୍ରି ହେଇଗଲା। ତାପରେ ସନ୍ଧ୍ୟାରେ ଆମେ ଚାଲିଲୁ ଟିକେ ମାର୍କେଟକୁ। ବର୍ଷା ପାଗ ଯେହେତୁ ହେଇଥିଲା ଆମେ ଭାବିଲୁ ଟିକେ ବାହାରୁ କ'ଣ ଖାଇଦେବୁ, ଆଜି ଡିନର କରିବା ପାଇଁ ଘରେ ମମିକୁ ମନା କଲୁ। ଆଉ ମମି ଟିକେ ଯାଇକି ଇସ୍ୟୁ ବେବିକି ତାର ଧରିଲା, ଆଉ ଆମେ ସବୁ ଚାଉମିନ ଆଉ ଚିଲି ଚିକେନ୍ ଟିକେ ଖାଇଦେଲୁ। ଗାଁ ହିସାବରେ ଟେଷ୍ଟ ବହୁତ ହି ଭଲ ଥିଲା। ଆଉ ଖାଇ ପିଇ ଦେଇକି ଆମେ ଘରକୁ ରିଟର୍ନ କଲୁ। ଆଉ ମୋର ଜଣେ ସବସ୍କ୍ରାଇବର, ତାଙ୍କ ନାଁ ଟ୍ୱିଙ୍କିଲ୍। ହାଇ ଟ୍ୱିଙ୍କିଲ୍, ତୁମେ କେମିତି ଅଛ? ଆମକୁ ଏତେ ସାରା ଭଲ ପାଇବା ଦେଉଛ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଭଗବାନ ତୁମର ମଙ୍ଗଳ କର।